ଏସ୍ ପି ଟି ଭି ଓଡ଼ିଆ ତରଫ ସ୍ୱାଗତ। ଆମେ ପହଞ୍ଚି ଭୁବନେଶ୍ୱର ଶାରଳା art academy film and acting training ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଛେ। ଏବେ ଚାଲିଛି ଶାରଳା ଦାସଙ୍କର ଯେଉଁ ସମ୍ମାନ ସମାରୋହ ଉପଲକ୍ଷେ ଯେଉଁ ସବୁ ପ୍ରୋଗ୍ରାମ୍ ଚାଲିଛି, ଏବେ ତାଙ୍କର ଇଣ୍ଟରଭ୍ୟୁ ସବୁ ଚାଲିଛି। ବହୁତ ପ୍ରତିଭା ମାନେ ଓଡ଼ିଶା ଓଡ଼ିଶା ବାହାରୁ ଆସି ପହଞ୍ଚିଛନ୍ତି। ଆମେ ବହୁତ କିଛି ପ୍ରତିଭାଙ୍କୁ ଭେଟି ସାରିଲେଣି। ଏବେ ଯେଉଁ ପ୍ରତିଭା ଆସିଛନ୍ତି, ତାଙ୍କୁ ପଚାରିବା। ଆପଣ କେଉଁ ଜାଗାରେ ଆସିଛନ୍ତି? ଆପଣ ପରିଚୟ ଦିଅନ୍ତୁ। ମୁଁ ଆସିଛି ଭବାନୀପାଟଣା, କଳାହାଣ୍ଡିରୁ ଆଉ ମୋ ନାଁ ହେଉଛି ଦୀପ୍ତି ଦୁର୍ଗା ଆଉ ମୁଁ ଏଠି ଭୁବନେଶ୍ୱରରେ ରହୁଛି। ଆଉ ଆଗକୁ ବି ବହୁତ କରିଛି, ଆଗରୁ ବି ବହୁତ କରିଛି, ଆଲବମ୍ କରିଛି, ମୁଭି କରିଛି ଆଉ ଏବେ ବି ଚାଲିଛି ବର୍ତ୍ତମାନ। ଆଉ ଭଲ ଲାଗୁଛି। ଆଉ ଏଇ ଜାଗାକୁ ମୁଁ ୟୁଟ୍ୟୁବରେ ଆସିବ, ମାନେ ଏଇ ଜାଗାକୁ ଯେତେବେଳେ ମୁଁ ଆସିଲି, ସେତେବେଳେ ଆଗରୁ ମୁଁ ଦେଖିଥିଲି ୟୁଟ୍ୟୁବରୁ ସର୍ଚ୍ଚ କରିକି, ଯେଉଁଠି ବଡ଼ ବଡ଼ ଆର୍ଟିଷ୍ଟ ଗୁଡ଼ାକ ଆସୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ଆଉ ବଟ୍ because କ'ଣ କି ସେଇ ଜାଗାକୁ ଆସିବା ପାଇଁ ମୁଁ ବହୁତ କୋସିସ କରୁଥିଲି ଆଗରୁ ଆଉ ଆସିପାରୁନଥିଲି। କିନ୍ତୁ ଏମିତି ଯାହା ହଉ, ମୁଁ ଏଇ ଜାଗାରେ ଆଜି ଛିଡ଼ା ହେଇଛି ଯେଉଁ ସାର୍ଙ୍କ ପାଇଁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୋତେ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିପାରିଛି, ତାଙ୍କ ହିସାବରେ ଯେଉଁ ସାହସରେ ମୁଁ ଏଠି କହିପାରୁଛି। ଆଉ କ'ଣ କି ଯେଉଁମାନେ ମୋତେ ଏଇ ଜାଗାକୁ ଆଣିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯେଉଁ ପ୍ରତିଭା କମ୍ପିଟିସନ୍ ଚାଲିଛି, ସେଥିରେ ଲାଗୁଛି ଆପଣ ନିଶ୍ଚିତ ଭାବରେ ୱିନ୍ କରିବେ? ସେଇଆ ତ ଲାଗୁଛି, କିନ୍ତୁ ଜାଣିନି ମୋ ଡ୍ୟାନ୍ସ ସେମାନଙ୍କୁ ଭଲ ଲାଗିବ କି ନାହିଁ, ମୋ ଆକ୍ଟିଂ ଭଲ ଲାଗିବ କି ନାହିଁ। ଯେଉଁମାନଙ୍କୁ ଯଦି ଭଲ ବି ଲାଗିବ, ସେମାନେ ପ୍ଲିଜ୍ ମୋତେ ଏକ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ସତ କହିବାକୁ ଗଲେ ମୋ ଡ୍ୟାନ୍ସଟା ସେମାନଙ୍କୁ ଭଲ ଲାଗିବ କି ନାହିଁ, ମୁଁ ସେସବୁ ଜାଣିନି। ବଟ୍ ମୋତେ ଲାଗୁଛି ମୋ ନିଶ୍ଚୟ ଭଲ ହେବ ମୋର। ମୁଁ ତ କେବେ କେଉଁଠି ହାରିବା ଶିଖିନି, ସବୁଠି ଜିତିବା ଶିଖିଛି। ଯେଉଁଠି ଯେଉଁ ମାଟିରେ ମୁଁ ଜନ୍ମ ନେଇଛି, ମୋ ବାପା, ମୋ ଡ୍ୟାଡ଼ି ସମସ୍ତେ ମୋତେ ଶିଖେଇଛନ୍ତି ଯାହା, ମୋ ମାମା ଶିଖେଇଛନ୍ତି। ମୋର ତ ଅଲରେଡ଼ି ମାମା ନାହାନ୍ତି। ଆଉ ଯେଉଁମାନେ ମୋତେ ଶିଖେଇଛନ୍ତି, ମୋ ପରିବାର ଗୋଟେ ଆଶା ଅଛି, ମୋତେ ସପୋର୍ଟ କରୁଛନ୍ତି ସମସ୍ତେ। ମୋ ସାଙ୍ଗସାଥି ସହିତ ମୋ ପେରେଣ୍ଟସ୍ ବି ସମସ୍ତେ ସପୋର୍ଟ କରୁଛନ୍ତି ଯେ ମୁଁ ଏଇ ଜାଗାରେ ମୁଁ ପାଦ ଦେଇଛି କେବଳ ମୋ ଡାଡ଼ିଙ୍କ ପାଇଁ। ମୋ ମାମାଙ୍କ ଇଚ୍ଛା ଥିଲା ଯେ ଏଇ ଜାଗାକୁ ମୁଁ ଏଣ୍ଟ୍ରି କରିବି ବୋଲିକି। ସେଥିପାଇଁ ମୁଁ ଯେତେବେଳେ 12 ବର୍ଷ ଥିଲି, ସେତେବେଳେ ମୁଁ ଏଇ ମୁଭିଟାକୁ ଏଣ୍ଟ୍ରି ମାରିଛି ଏଇ ଜାଗାକୁ। ତାପରେ ମୋତେ ବହୁତ ଖୁସି ଲାଗୁଛି। ଆଗରେ ବି ଆଲବମ୍ କରିଛି, ମୁଭି କରିଛି, ହିନ୍ଦୀରେ ବି କରିଛି ଅଲରେଡ଼ି, ସାନ୍ତାଳୀ ଗୀତ କରିଛି। ଏସବୁ ଏବେ ସାରିକି ଆସିଛି ଏବେ ଏବେ। ଆପଣମାନଙ୍କୁ ଯଦି ମୋତେ ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ କରିକି, ଲାଇକ୍ କରିକି ଜଣେଇବେ। ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ, ଯେଉଁ ବାହାରେ ଯେଉଁ ଯେଉଁ ମୁଭି କରିଛନ୍ତି ଆଉ କ'ଣ କ'ଣ ସବୁ କରିଛନ୍ତି ସେ ସବୁ? ସୋ ମୁଁ ବୈଶାଳୀ କରିଥିଲି, ତାପରେ ଝିଅ ଟିକେ ଅଲଗା ପ୍ରକାର, ଲଭ୍ ଏଟିଏମ୍, ତାପରେ ଗରମ ମସଲା, ତାପରେ ହିନ୍ଦୀରେ ଗୋଟେ ବଲିଉଡ଼ର ଗୀତ ତିନିଟା ସାରିକି ଆସିଛି। ତାପରେ ଗୋଟେ ଓଡ଼ିଆ ସିଟି ସାରିଲି। ଏଠି ସାଥିରେ ସାଥି କରିଛି ଆଉ ମଜୁନିଆ ସଜା ହେଲା, ତାପରେ ପ୍ରିୟା ତୁ ଭାଙ୍ଗିଦେଲୁ, ଆଲବମ୍ ଗୁଡ଼ାକ କରିଛି ଆଉ ଆଗକୁ ବି କରିବା ପାଇଁ ଚାହୁଁଛି। ଆପଣମାନଙ୍କ ଦୟାରୁ ଯଦି ମୋତେ ସବୁବେଳେ ଯଦି ଭଲ ଭାବୁଥିବେ ଆଉ କରିପାରିବେ ବୋଲି ଆପଣମାନଙ୍କ ଆଶୀର୍ବାଦ ଯଦି ମୋ ଉପରେ ଥିବ, ନିଶ୍ଚୟ ମୁଁ ଆଗକୁ ବଢ଼ିପାରିବି। ଆଜି ଯେଉଁ ଆମର ଚାଲିଛି, ଯେଉଁ କମ୍ପିଟିସନ୍ ଚାଲିଛି, ମାନେ ଆମର ଶାରଳା ଦାସ ସମ୍ମାନଙ୍କର ପ୍ରୋଗ୍ରାମ୍ ଚାଲିଛି, ସେଥିରେ ଆପଣଙ୍କର ମିସ୍ କଳିଙ୍ଗ କନ୍ୟା ରତ୍ନର ପ୍ରୋଗ୍ରାମ୍ ଚାଲିଛି। ସେଥିରେ ବହୁତ ବଡ଼ ପାର୍ଟିସିପେଣ୍ଟ ଆସି ତ ଭାଗ ନେଉଛନ୍ତି। ଲାଗୁଛି ଆପଣଙ୍କୁ ସେଥିରେ ନିଶ୍ଚିତ ୱିନ୍ କରିବେ? ତା ତ ଲାଗୁଛି, ମୋ ଉପରେ ବିଶ୍ୱାସ ଅଛି ଆଉ ଭଗବାନଙ୍କୁ ବିଶ୍ୱାସ କରୁଛି। ଆଉ ଯେଉଁ ଦର୍ଶକମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦିଅନ୍ତୁ ବୋଲିକି ମୁଁ ଜାଣିଛି। ଆଉ ସେଇଠି ମୁଁ ଭାଗ ନେବାକୁ ତ ଚାହୁଁଛି। ମୁଁ ଏମିତି କରିକି ଦେଖେଇବି ଯେଉଁଥିରେ ମୋତେ ଭାଗ ମିଳିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ଏତେ ଦୂର ଆସିଛନ୍ତି, ଆପଣଙ୍କ ନିଶ୍ଚିତ ମାନେ ଆପଣଙ୍କର ଯେଉଁ କମ୍ପିଟିସନ୍ ଭାଗ ନେଉଛନ୍ତି, ନିଶ୍ଚିତ ଆପଣ ସଫଳ ହେଇକି ଯାଆନ୍ତୁ। ଏସ୍ ପି ଟି ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.